ରହୁଛି ବାଚଳାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ବିଧାୟକ ମନ୍ତ୍ରୀ ପଦରେ ଏବେ ମାନେ ଉବୁଟୁବୁ ହେଉଛନ୍ତି ଆଶାରେ, ତେଣୁ ଗୋଟେ ଯାହା ନାହିଁ ତାହା ମନକୁ କହୁଛନ୍ତି। ଆଗରୁ ଏମିତି ଅନେକ କଥା ବି ମଧ୍ୟ କହୁଥିଲେ, ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ କଥା। 992 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରୋଜେକ୍ଟ ଭିତ୍ତିହୀନ, କାରଣ ଆମେ ଏଇଥିପାଇଁ କହିବା ସେଇ ପାନୀୟ ଜଳ ପ୍ରୋଜେକ୍ଟକୁ ନେଇ ଯେତେବେଳେ ତଥ୍ୟ ସାମ୍ନାକୁ ଆସିଛି, ଏହି ତଥ୍ୟ ଆର୍ଟିଆଇ ମାଧ୍ୟମରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଖୁଲାସା କରିଛନ୍ତି କେନ୍ଦ୍ରାପଡ଼ାର ଯୁବ ସମାଜସେବୀ ପ୍ରତାପ ମହାନ୍ତି। ତେବେ ଆମ ସହିତ ପ୍ରତାପ ମହାନ୍ତି ଯୋଡ଼ି ହେଉଛନ୍ତି, ଏବଂ ସେ କ'ଣ ଥିଲା ଘଟଣା ଏବଂ ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପକୁ ନେଇ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି ପାଉଛି। ଆଳି କନିକା ଦୁଇଟି ବ୍ଲକର ସାଧାରଣ ଜନତା ନାକେଦମ ହୋଇପଡ଼ିଲେଣି, କାରଣ ଏଠି ଆଳିର ବିଧାୟକ ପ୍ରତାପ କେଶରୀ ଦେଓଙ୍କ ପ୍ରାଧାନ୍ୟ ଜମିବାର ଲାଗୁଛି, କାରଣ ଏଠି ନିରୀହ ଲୋକ ଜେଲ୍ ଭୋଗିବାକୁ ପଡ଼ୁଛି। ଦେଢ଼ ମାସ ଜେଲ୍ ପରେ ଗତକାଲି 23 ଜଣ ରିଲିଜ୍ ହୋଇଛନ୍ତି। ସ୍ୱାଗତ କରିବି ପ୍ରତାପ ବାବୁ, ଆପଣ ସ୍ୱାଗତ କରିବେ ଅର୍ଗସ ନ୍ୟୁଜ୍ରୁ। ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଆପଣ ତଥ୍ୟ ଖୁଲାସା କରିଛନ୍ତି, କ'ଣ କ'ଣ ପ୍ରତିକ୍ରିୟା ରଖିବେ? ନାଇଁ, କଥା ହେଉଛି ଯେତେବେଳେ 40% କାମ ସରିଲା ପରେ ଇକୋ ମନିଟରିଂ ସିଷ୍ଟମ ଯେଉଁ ତାଙ୍କର ବୋର୍ଡ଼ ଅଛନ୍ତି ତାଙ୍କର ମିଟିଂ କରାହେଲା, ଏବଂ ଜିଲ୍ଲାପାଳ ନିଜେ ଡିକ୍ଲାର କଲେ ଯେ ସବୁ ଏନ୍ଭାରମେଣ୍ଟ ଇମ୍ପାକ୍ଟ ଷ୍ଟଡି ହୋଇଯାଇଛି। 172 ପେଜର ଯେତେବେଳେ ଯେଉଁ ରିପୋର୍ଟଟା ଦେଲେ, ସେ ରିପୋର୍ଟ ଦେଖିଲା ପରେ ଲାଗିଲା ଏଇଟା ଟୋଟାଲ ଫଲ୍ସ। ଏଇଥିଲାଗି ଫଲ୍ସ, ଯେହେତୁ ଆମେ ତ ଏତେ ମୂର୍ଖ ନୁହଁ, ଆମେ ବି ଜାଣିଛୁ କେମିତି ରିପୋର୍ଟ କରାଯାଏ, କେଉଁଠି ସାଇନ୍ କରାଯାଏ, କିଏ କ'ଣ କରାଯାଏ। କେବଳ ଶେଷ ପେଜ୍ରେ ଆପଣ ଦେଖିବେ ଡକ୍ଟର ଶଶିଧର ସାଇନ୍ କରିଛନ୍ତି, ଆଉ IIT ହାଇଦ୍ରାବାଦ ଲେଖା ହେଇଛି। ସୋ ରିପୋର୍ଟ ଉପରେ ଡାଉଟ୍ ଆସିବାରୁ ମୁଁ ତାକୁ RTIରେ ମାଗିଲି IIT ହାଇଦ୍ରାବାଦକୁ, ଯେ କେଉଁ ଦିନ ଆସିଥିଲେ, କେତେଜଣ ପ୍ରଫେସର ଆସିଥିଲେ, କେଉଁ କେଉଁ ପ୍ରଫେସର ଆସିଥିଲେ, କେଉଁଠି ରହିଲେ, ରାଜ୍ୟ ସରକାରଙ୍କୁ କେଉଁ ଦିନ ତାଙ୍କୁ ଚିଠି ଦେଇଥିଲେ, ଆଉ କେତେ ଟଙ୍କା ଏ ବାବଦରେ ଖର୍ଚ୍ଚ ହେଲା। ଆଉ ଯାହା RTI ତଥ୍ୟ ଖୁଲାସା କରୁଛି, ଯାହା IIT ହାଇଦ୍ରାବାଦ ସ୍ପଷ୍ଟ କରିଛି ଯେ ସେମାନେ କୌଣସି ଷ୍ଟଡି କରିନାହାନ୍ତି, ନାଇଦର ଏନ୍ଭାରମେଣ୍ଟ ଷ୍ଟଡି କରିଛନ୍ତି, ନହେଲେ କ୍ଲାଇମେଟ୍ ଚେଞ୍ଜ ଷ୍ଟଡି କରିଛନ୍ତି, ନହେଲେ ୱାଟର କୌଣସି ବାବଦରେ ଷ୍ଟଡି ନାହିଁ। ଆଉ ସବୁଠାରୁ ବଡ଼ ରୋଚକ କଥା ହେଲା, ରାଜ୍ୟ ସରକାର ତାଙ୍କୁ ଏ ବାବଦରେ ମଧ୍ୟ ଜଣାଇ ନାହାନ୍ତି ଷ୍ଟଡି କରିବା ଲାଗି। ସୋ ଏଇଟା ଗୋଟେ ପ୍ରୋପାଗାଣ୍ଡା କରିକିରି କରିଛନ୍ତି। ଆଉ ଏଇ ମିଛ କେସ୍ରେ ମିଥ୍ୟା ଦଲିଲ ଖାଲି ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦେଇନାହାନ୍ତି, RWCCT ଦେଇନାହାନ୍ତି, ଏହାକୁ ସେମ୍ ଡକ୍ୟୁମେଣ୍ଟ NGTରେ ପ୍ଲେସ୍ କରିକି କ୍ଲିୟରାନ୍ସ ନେଇଯାଇଛନ୍ତି, ସେମ୍ ଡକ୍ୟୁମେଣ୍ଟ ଓଡ଼ିଶା ହାଇକୋର୍ଟରେ ପ୍ଲେସ୍ କରୁଛନ୍ତି। ଆଉ ଏଇ ମିଥ୍ୟା ଡକ୍ୟୁମେଣ୍ଟ ବଳରେ ପୋଲିସର ଗୋଟେ ଦମନଗିରି କରି ଏ ଜାଗାରେ 24 ଜଣ ଲୋକଙ୍କୁ ଗିରଫ କରାଗଲା। ଦଫା 307 ମୁଣ୍ଡ ଫାଟିଲା ଦଫା, ଚୋରି କରିବା ଦଫା, ଜଘନ୍ୟ ଜଘନ୍ୟ ଦଫା ଲଗାଇକରି ତାଙ୍କୁ ଜେଲ୍ ପଠାହେଲା। ଆଉ ବାକି 800ରୁ ଅଧିକ ଲୋକମାନଙ୍କର ମଧ୍ୟ ମାମଲା ଅଛି, ଆଧାର କ'ଣ ନା ମିଥ୍ୟା ଡକ୍ୟୁମେଣ୍ଟ ଉପରେ। ତେଣୁ ଆମର ବି ଜାଣିବାକୁ ଇଚ୍ଛା ହେଲା, ଯେହେତୁ ଆମର ଭିତରକନିକା ଲାଗି ଓଡ଼ିଶାକୁ ପୃଥିବୀରେ ଜାଣନ୍ତି ନା, BJD ସରକାର ଲାଗି ନୁହଁ, କି ପ୍ରତାପ ଦେବ BJD ବିଧାୟକ ତାଙ୍କ ଲାଗି ନୁହଁ, କି ନବୀନ ବାବୁଙ୍କ ନୁହଁ, ଭିତରକନିକା ହେଉଛି କେନ୍ଦ୍ରାପଡ଼ାର ଐତିହ୍ୟ, ସାରା ଓଡ଼ିଶାର ଐତିହ୍ୟ, ଏହାର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ଯେହେତୁ ଏବେ RTI ରିପୋର୍ଟ ଖୁଲାସା କଲାଣି ଯେ ଏଇଟା ମିଥ୍ୟା ତଥ୍ୟ, ଏମାନେ ଯାହା ଦେଇଛନ୍ତି ଫେକ୍ ଆଣ୍ଡ ଫେବ୍ରିକେଟେଡ଼ ଡକ୍ୟୁମେଣ୍ଟ, ଏବେ ଆମେ 2ଟା ଜିନିଷ ଦାବି କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ, ତଥା ଏ ଖରସ୍ରୋତା ଆନ୍ଦୋଳନର ଗୋଟେ ସଭ୍ୟ ହିସାବରେ, ଯେ ସରକାର ତୁରନ୍ତ ଯେଉଁ 24 ଲୋକଙ୍କୁ ଗିରଫ କରିଛନ୍ତି ତାଙ୍କୁ ତୁରନ୍ତ ଜଣିକିଆ 5-5 ଲକ୍ଷ କ୍ଷତିପୂରଣ ଦିଅନ୍ତୁ, ବାକି ଯେଉଁ 800 ଲୋକମାନଙ୍କର FIR ଦିଆହେଇଛି ତା ମାମଲା ଉଡ୍ର କରନ୍ତୁ। ତୃତୀୟ କଥା ହେଲା, ଏଇ ଯେଉଁ ଅମଲା ଅଛନ୍ତି ଆମର RWSS ହେଲା, DOP ହେଲା, କଲେକ୍ଟର ହେଲା, ଆମର ଅନୁଗର୍ଗ ଜେଲ୍ ସେକ୍ରେଟେରୀ, ଏ ଯେଉଁ ମିଳିଭଗତ କରି ଖାଇଛନ୍ତି, ସେମାନଙ୍କ ନାଁରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯାଉ। ତା ସହିତ ଏ ଯେତିକି ପ୍ରୋଜେକ୍ଟରେ ଯେଉଁ ଟଙ୍କା ଖର୍ଚ୍ଚ ହେଲାଣି, ଏଇ ସରକାରୀ ବାବୁମାନେ ମୋଟା ବେତନ ପାଉଥିବା ସରକାରୀ ବାବୁମାନଙ୍କଠାରୁ ରିକଭରି ମଧ୍ୟ କରାଯାଇ ତାକୁ ଗୋଟେ କର୍ପସ୍ ଫଣ୍ଡ କରାଯାଏ, ଯେଉଁମାନେ ପୀଡ଼ିତ ଅଛନ୍ତି 800 ଲୋକ ସେମାନଙ୍କୁ ଏ ଟଙ୍କା ମଧ୍ୟ ଦିଆଯାଉ, ନଚେତ୍ ସେ ଟଙ୍କାକୁ ଭିତରକନିକାର ଡେଭଲପ୍ ପାଇଁ ତାରେ ବ୍ୟବହାର କରାଯାଉ। ସିଧାସଳଖ ଆପଣ ଅଭିଯୋଗ ଆଣୁଛନ୍ତି IIT ଭଳି ସଂସ୍ଥା ଫେକ୍ ବୋଲି? IIT ସଂସ୍ଥା ଫେକ୍ ନୁହଁ, IIT ସଂସ୍ଥା ହେଉଛି ଗୋଟେ ବିଶ୍ୱସନୀୟ ସଂସ୍ଥା। ଆମକୁ ଲାଗୁଛି ଏମାନେ ଫଲ୍ସ ରିପୋର୍ଟ କରିକିରି IIT ସିଲ୍ ବାଡ଼େଇକିରି ଆକୁ ଦେଇଛନ୍ତି, କାରଣ ଲାଷ୍ଟ 4 ଦିନ ହେଲାଣି IIT ଟ୍ୱିଟ୍ କରାଯାଉଛି ଏ ରିପୋର୍ଟ ଉପରେ, IIT ବି କିଛି କହିପାରୁନାହିଁ। ସୋ ଆମକୁ ଲାଗୁଛି ଏମାନେ ଆକୁ ଗୋଟେ ଫେକ୍ କରିକି ଜାଲ୍ ସିଲ୍ କରିକି ଜାଲ୍ ସାଇନ୍ କରି ଯେଉଁ ମେଗା ପ୍ରୋଜେକ୍ଟ ଯିଏ ହାଇଦ୍ରାବାଦର କମ୍ପାନୀ IIT ଅଲସୋ ହାଇଦ୍ରାବାଦ, ଆଉ ଯେଉଁ ଜାଗାରେ ପ୍ରୋଜେକ୍ଟ ହେଉଛି ଘରୋଇ ଜାଗା ଉପରେ ଆପଣ ଜାଣିଥିବେ ଗଣମାଧ୍ୟମରେ ବାହାରିଥିଲା ଜଣେ ମୁସଲିମ ଲୋକ କିଣିଛନ୍ତି ଆସିକରି ତେଲେଙ୍ଗାନାରୁ ଆସି ଏଠି କିଣିଛନ୍ତି, ତାରି ଘରୋଇ ଜାଗାରେ ମଧ୍ୟ ପ୍ରୋଜେକ୍ଟ ହେଉଛି।
ତେଣୁ 952 କୋଟି ଟଙ୍କା ଲୁଟ୍ କରିବାକୁ ଇଏଟା ମିଳି ଭଗତ କରି ଇଏ ଧନ୍ଦା କରୁଛନ୍ତି। ଆଉ ମାନ୍ୟବର ବିଧାୟକ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ଇଏ ମନ୍ତ୍ରୀ ପଦ ଆଶାରେ ଉବୁଟୁବୁ ହେଉଛନ୍ତି। ତେଣୁ ସାଧାରଣ ଲୋକ ମଲେ କେତେ ଗଲେ କେତେ, ଲୋକଙ୍କ ନାଁରେ ମିଥ୍ୟା ମାମଲା କରି ଗୋଟା କଳବଳ କୌଶଳ ଲଗେଇ ଗୋଟା ଦବଙ୍ଗିରିଟି ଲଗେଇଛନ୍ତି, ଯାହା ହେଉଛି ଗୋଟା ମାନେ ହ୍ୟୁମାନ ରାଇଟ୍ ମାନବିକ ଅଧିକାର କ୍ଷୁଣ୍ଣ କରୁଛି। ମୁଁ ବି ମଧ୍ୟ ଆଗକୁ ପ୍ରତିଶ୍ରୁତି ଦେଉଛି ଆନ୍ଦୋଳନକାରୀ ଯେଉଁମାନେ ଜେଲ୍ ଯାଇଥିଲେ ସେମାନଙ୍କ ଲାଗି ହ୍ୟୁମାନ ରାଇଟ୍ରେ ମଧ୍ୟ ମୁଁ ନିଜେ ଲଢ଼ିବି, କେମିତି ଲୋକମାନଙ୍କୁ ନ୍ୟାୟ ମିଳିବ, ଆଉ ଇଏ ପ୍ରୋଜେକ୍ଟ କେମିତି ବନ୍ଦ ହେବ, ଭିତରକନିକା କେମିତି ସୁରକ୍ଷା ବଳରେ ରହିବ, ଆଉ ଯେଉଁ ସରକାରୀ ଟଙ୍କା କହିଲେ କିଛି ନାହିଁ, ଏଟା ପବ୍ଲିକ୍ ଟଙ୍କା, ପବ୍ଲିକ୍ ଟ୍ୟାକ୍ସ ରହୁଛି, ଯେଉଁ 892 କୋଟି କେମିତି ଏମାନଙ୍କଠାରୁ ଉଦ୍ଧାର କରାଯିବ ସେ ବାବଦରେ ଆମର ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯିବ। ପ୍ରତାପ ବାବୁ, ଯଦି କହିବା ଆଳିର ବିଧାୟକ ପ୍ରତାପ କେଶର ଦେଓ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ ଦେଇଛନ୍ତି ଏ ତଥ୍ୟ ଉପରେ, ସିଧାସଳଖ ସେ ଫେକ୍ ବୋଲି ଗଣମାଧ୍ୟମକୁ କହୁଛନ୍ତି, ଆପଣ ଏଇ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ? ଆଜ୍ଞା, ମାନ୍ୟବର ବିଧାୟକଙ୍କୁ ଗୋଟେ ପରାମର୍ଶ ଦେଉଛି, ଯଦି କୌଣସି ରାଜନୈତିକ ଲୋକ ଏ ତଥ୍ୟ ଆଣିଥାନ୍ତା ସେଇଟା ଅଲଗା କଥା, ଆପଣମାନେ ଆପଣଙ୍କର ବାଚାଳିଆ ଷ୍ଟାଇଲରେ କହିଦେଇଥାନ୍ତେ, କିନ୍ତୁ ଏଇଟା ଆର୍ଟିଆଇରୁ ଆସୁଛି। ଯଦି ମାନ୍ୟବର ବିଧାୟକର କିଛି ଡାଉଟ୍ ହେଉଛି ନିଜେ ମଧ୍ୟ ଆର୍ଟିଆଇ ମାଗି ଶିଖନ୍ତୁ, ଆର୍ଟିଆଇରେ IIT ହାଇଦ୍ରାବାଦକୁ ମାଗନ୍ତୁ, ସେ ପର୍ଯ୍ୟନ୍ତ ପ୍ରୋଜେକ୍ଟ ବନ୍ଦ ଥାଉ। ଯଦି ସେ ସଠିକ୍ ତଥ୍ୟ ଦେଇଛନ୍ତି, ସଠିକ୍ ତଥ୍ୟ ଆର୍ଟିଆଇରେ ମାଗି ଆଣି ଦେଖନ୍ତୁ, ଆମେ ତ ଆର୍ଟିଆଇରେ ମାଗିଛୁ ନା, ଆର୍ଟିଆଇ କହିଲେ ଗଭର୍ଣ୍ଣମେଣ୍ଟ ସୋର୍ସରୁ ଆସୁଛି, ତେଣୁ ଏଇଟା ହେଉଛି ବିଧାୟକଙ୍କର ହେଉଛି ବାଚାଳାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ବିଧାୟକ ମନ୍ତ୍ରୀ ପଦରେ ଏବେ ମାନେ ଉବୁଟୁବୁ ହେଉଛନ୍ତି ଆଶାରେ, ତେଣୁ ଗୋଟେ ଯାହା ନାହିଁ ତାହା ମନକୁ କହୁଛନ୍ତି। ଆଗରୁ ଏମିତି ଅନେକ କଥା ବି ମଧ୍ୟ କହୁଥିଲେ, ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ କଥା। ଯଦି ମୂଲ୍ୟଯୁକ୍ତ କଥା କିଛି ତାଙ୍କ ପାଖରେ ଅଛି, ଗୋଟେ ପବ୍ଲିକ୍ ମିଟିଂ ଡାକନ୍ତୁ, ପବ୍ଲିକ୍ ମିଟିଂରେ ଆମେ ମଧ୍ୟ ଯିବୁ, ସବୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକମାନେ ଆସନ୍ତୁ, ସେମାନେ ଆମକୁ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଏଇଟା କେମିତି ଅଶ୍ଳୀଳ ଡକ୍ୟୁମେଣ୍ଟ ସେମାନେ ଦେଇଥିଲେ, ଆଉ RTI ଡକ୍ୟୁମେଣ୍ଟ କେମିତି ଫେକ୍ ହେଲା ବୋଲି। ବାବୁ, ଯଦି କହିବା ପୂର୍ବତନ ଯିଏ ଥିଲେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ କଥା କହିବା, ବର୍ତ୍ତମାନ ଜିଲ୍ଲାପାଳ ଯିଏ ଅଛନ୍ତି ଅମୃତ ଋତୁରାଜନଙ୍କ କଥା କହିବା, ଯଦି କହିବା ସବୁ ସମୟରେ ଏଇ ଯେଉଁ ଖରସ୍ରୋତା ପ୍ରୋଜେକ୍ଟକୁ ନେଇ ଅନେକ ମନ୍ତବ୍ୟ ଦେଇଥାନ୍ତି, ତେବେ ଏଇ ଯେଉଁ ଦୁଇଜଣ IAS ଅଫିସର ଏମାନେ କ'ଣ ଜାଣିପାରିଲେନି ଏଇଟା ଫେକ୍ ବୋଲି? ସମର୍ଥ ବର୍ମାଙ୍କ ବାୟୋଟି ଏବେ ଦେଖିବେ, ଆମେ ଦେଖୁଛୁ ଗଣମାଧ୍ୟମ ବି ଚାଲିଛି, ସେତେବେଳେ ସମର୍ଥ ବର୍ମା କହିଲେ ESI ରିପୋର୍ଟ ଆସିଛି, IIT ହାଇଦ୍ରାବାଦ ସବୁ ଦେଇଛି, ତେଣୁ ସମର୍ଥ ବର୍ମାଙ୍କ ସମୟରେ ସବୁ କେଳାଙ୍କାରୀ ଆରମ୍ଭ ହୋଇଛି, ଏବଂ ସିଏ ମଧ୍ୟ ଏ ଯେଉଁ ଆଇନଗତ ପଦକ୍ଷେପ ନିଆଯିବ, ସମର୍ଥ ବର୍ମା ମାନେ ପୂର୍ବତନ ଜିଲ୍ଲାପାଳ, ସେମାନେ ମଧ୍ୟ ଏଥିରୁ ବାହାର ନୁହନ୍ତି। ଆଉ ଯେଉଁ ପୂର୍ବ ରିପୋର୍ଟଟା ଦେଇଛନ୍ତି ବର୍ତ୍ତମାନ ଜିଲ୍ଲାପାଳ, ସେହି ରିପୋର୍ଟଟାକୁ ଅନ୍ଧଭଳିଆ ବିଶ୍ୱାସ କରି ସେହି ରିପୋର୍ଟ ଉପରେ ଗାଡ଼ି ଆଗକୁ ଗଡ଼ାଇ ଦେଇଛନ୍ତି। କିନ୍ତୁ ଅସଲି ଷ୍ଟୋରି ଆରମ୍ଭ ହୋଇଛି ଯେତେବେଳେ ସମର୍ଥ ବର୍ମା ମହୋଦୟ ଥିଲେ କଲେକ୍ଟର, ସେତେବେଳେ ସେ ତ ନିଜେ ବାଇଟ୍ ଦେଇଛନ୍ତି, ଆଜ୍ଞା ଏଇଟା IIT ହାଇଦ୍ରାବାଦ ଷ୍ଟଡି ଉପରେ ଆମେ କରୁଛୁ ବୋଲି, ତେଣୁ ସିଏ ମଧ୍ୟ ସମପରିମାଣରେ ଦାୟୀ, ତାଙ୍କ ନାମରେ ମଧ୍ୟ ଆଇନଗତ ମାମଲା ପାଇଁ ମଧ୍ୟ ଆମେ ପ୍ରସ୍ତୁତି ହେଉଛୁ। ପ୍ରତାପ ବାବୁ, ଏଇ ଯେଉଁ ଆପଣ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ କେତେ ଦିନ ଲାଗିଲା, ଏବଂ ବର୍ତ୍ତମାନ ଯଦି କହିବା ଏଇ ଯେଉଁ ପ୍ରୋଜେକ୍ଟକୁ ନେଇ ଯଦି କହିବା ଜନସାଧାରଣଙ୍କ ଉପରେ ସରକାର ଆକ୍ରୋଶମୂଳକ ଭାବ ମନୋଭୂତ ରହୁଛି, ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପୋଲିସ 30 ପ୍ଲାଟୁନ୍ ପୋଲିସ ଫୋର୍ସରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି, 144 ମଧ୍ୟ ଜରା କରାଯାଇଥିଲା, ବର୍ତ୍ତମାନ ଆପଣଙ୍କ ଯଦି ଭବିଷ୍ୟତ କଥା କହିବା, ଯଦି ଆପଣଙ୍କୁ କିଛି ପ୍ରେସର ଆସୁଛି କି? ନାହିଁ, ବର୍ତ୍ତମାନ ସୁଦ୍ଧା ତ ପ୍ରେସର ନାହିଁ, କିନ୍ତୁ ଯେହେତୁ ଅମଲା ନେତା ପ୍ରଶାସନ ଶାସକ ଦଳ ସବୁ ମିଶିଯାଇଛନ୍ତି, କେତେବେଳେ ଏମାନଙ୍କୁ ଯେମିତି ବାନ୍ଧି ପକାଇଲେ ବିନା କାରଣରେ, ସଙ୍ଗୀନ ଦପାଲେ କେହି ମୋତେ ନ ବାନ୍ଧିବେ ବୋଲି ସେମିତି କିଛି ମନ ଦୁଃଖ ନାହିଁ, କେତେବେଳେ ବି ଷଡ଼ଯନ୍ତ୍ର କରିପାରନ୍ତି, କାରଣ BJD ସରକାର ହେଉଛି ଏଇଟା ଷଡ଼ଯନ୍ତ୍ର ସରକାର, ଏମାନେ ଖାଲି କଳବଳ କୌଶଳ ୟୁଜ୍ କରି ବ୍ୟବହାର କରି ଲୋକଙ୍କୁ ବିଭିନ୍ନ ପ୍ରକାର ଭୁଆଁ ବୁଲେଇ ତାଙ୍କ ନାଁରେ ମିଥ୍ୟା ମାମଲା କରି ଗିରଫ କରି ଆଙ୍କର ଏଇଟା ହେଉଛି ସୋ ଜାତି ପ୍ରଭୃତି, ଆଦରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କି ଆମେ ମଧ୍ୟ ଡରୁନାହୁଁ। ମୋ ଜିଲ୍ଲାକୁ ମୋ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ବଞ୍ଚିବା ଲାଗି ମରିବା ପର୍ଯ୍ୟନ୍ତ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମଧ୍ୟ ଆମର ଲଢ଼େଇ ଚାଲିବ, ଚାହେ ଏ ବାବଦରେ କେତେଥର ଜେଲ୍ ଯିବାକୁ ପଡ଼ୁ କି କେତେଥର କ'ଣ କରିବାକୁ ପଡ଼ୁ, ସେ ବାବଦରେ ଆମର ବଦଳ ନାହିଁ, ଯେଉଁଟା ସତ୍ୟ ଆମେ ତ ଉନ୍ମୋଚନ କରିବୁ, ଆଉ ସତ୍ୟ ସତ୍ୟ ରହିବୁ। ଆଉ ଆମ ଜିଲ୍ଲାରେ ତ ଜାଣିଛନ୍ତି ଇଣ୍ଡଷ୍ଟ୍ରିଆ କିଛି ନାହିଁ, କେବଳ ଭିତରକନିକା ଲାଗି ପୃଥିବୀରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଲୋକ ଜାଣନ୍ତି, ସେ ଭିତରକନିକାର ଐତିହ୍ୟ କେମିତି ବଞ୍ଚି ରହିବ ତା ପାଇଁ ଆମେ ସବୁବେଳେ ଯତ୍ନଶୀଳ ଅଛୁ, ଆଉ ଆଗକୁ ମଧ୍ୟ ରହିବୁ। ଶେଷ ପ୍ରଶ୍ନ ରହିବ ପ୍ରତାପ ବାବୁ, ଯୁବପିଢ଼ିଙ୍କ ପାଇଁ ଯଦି କହିବା, ଯୁବପିଢ଼ିଙ୍କ ପାଇଁ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, ଏବଂ ଶେଷ ପ୍ରତିକ୍ରିୟା ନେବା, ଯଦି କହିବା ପ୍ରଶାସନ ସ୍ତରରେ ଆପଣ ଯଦି ଭାଙ୍ଗି ପଡ଼ୁଛନ୍ତି ନା ପ୍ରଶାସନକୁ ଚ୍ୟାଲେଞ୍ଜ କରିବେ ଏଇ ଖରସ୍ରୋତା ପାଇଁ, ଆପଣ ମଧ୍ୟ ମୁଣ୍ଡ ଟେକିଛନ୍ତି, ଏବଂ ଏ ଯେଉଁ କନିକା ଏବଂ ଆଳିର ଦୁଇଟି ବ୍ଲକର ସାଧାରଣ ଜନତାଙ୍କ ସହ ଆପଣ ସାମିଲ ହେଉଛନ୍ତି ଯଦି କହିବା, ତେବେ ପ୍ରଶାସନ ସ୍ତରରେ ଆପଣଙ୍କର କ'ଣ ସହଯୋଗର ଆବଶ୍ୟକତା ରହିଛି? ପ୍ରଶାସନକୁ ଆମେ ଆଉଥରେ ମଧ୍ୟ ନିବେଦନ କରୁଛୁ, ଯିଏ ଭିତରକନିକା ଅଞ୍ଚଳକୁ ଛାଡ଼ିକିରି ସେ ଯେଉଁଠି ପୂର୍ବରୁ ପ୍ରପୋଜାଲ୍ ଥିଲା ଭଦ୍ରକ ହଉ ବାରି ଆମର ଯାଜପୁର ହଉ ସେହିପଟରେ କରନ୍ତୁ, ଭିତରକନିକାର ଯେଉଁ ଐତିହ୍ୟ ଅଛି ତାକୁ ବଞ୍ଚାଇ ରଖନ୍ତୁ, ଏବଂ ସର୍ବସାଧାରଣରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ମିଡ଼ିଆ ମାଧ୍ୟମରୁ କୌଣସି ମାଧ୍ୟମରେ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ ଏଭଳିଆ ଅକ୍ଷମଣୀୟ ଭୁଲ ପାଇଁ। ଦ୍ୱିତୀୟ ରହିଲା ଯୁବପିଢ଼ିଙ୍କ କଥା, ରହିଲା ସବୁ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି ଜିଲ୍ଲାର,
ସେମାନେ RTI ବ୍ୟବହାର କରନ୍ତୁ ଏବଂ ଖରସ୍ରୋତା ଉପରେ ବାରମ୍ବାର RTI ମାଗନ୍ତୁ। ଆପଣ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ RWSS ଚିଫ୍ ଇଞ୍ଜିନିୟର ଭୁବନେଶ୍ୱରକୁ ମାଗିଥିଲି ଖରସ୍ରୋତା ପ୍ରୋଜେକ୍ଟ ପାଇଁ ମେଗା ପାନୀୟ ପ୍ରକଳ୍ପ କମ୍ପାନୀକି କେତେ ଟଙ୍କା ଦିଆଯାଇଛି କାମ ପାଇଁ, ସିଏ ତାକୁ ଫରୱାର୍ଡ କରିଦେଲେ କେନ୍ଦ୍ରାପଡ଼ା RWSS। କେନ୍ଦ୍ରାପଡ଼ା RWSS ମୋତେ ରିପ୍ଲାଏ କରୁଛି, ଆଜ୍ଞା ଆମ ପାଖରେ କିଛି ତଥ୍ୟ ନାହିଁ, ଭଦ୍ରକ RWSS ମାଗନ୍ତୁ। ଯେତେବେଳେ କେନ୍ଦ୍ରାପଡ଼ା RWSS ଇକୋ ସେନ୍ସିଟିଭ୍ ଜୋନ୍ର କୌଣସି ମେମ୍ବର ନୁହଁ, କିଛି ନୁହଁ, ସିଏ ଯେତେବେଳେ ଇଏ ପ୍ରୋଜେକ୍ଟ ରିପୋର୍ଟ ଯାଇ ସେଠି ପ୍ଲେସ୍ କରୁଛି ଏବଂ TVରେ ମଧ୍ୟ ବାଇଟ୍ ଦେଉଛନ୍ତି ଖରସ୍ରୋତା ନେଇ ବିଭିନ୍ନ କାହାଣୀ ଶୁଣାଉଛନ୍ତି, ସିଏ ଜାଣିନାହାନ୍ତି କେତେ ଟଙ୍କା ଦିଆଯାଇଛି, ସିଏ କହୁଛନ୍ତି ଭଦ୍ରକ ଦିଅନ୍ତୁ। ଏଥିରୁ ଅନୁମାନ କରୁଥିବେ କେତେ ପ୍ରକାର କୁଟୁକମ ଚାଲିଛି ଯେ କେମିତି ଏ ଟଙ୍କାକୁ ଲୁଟ୍ କରିବେ। କେବଳ ଲୁଟ୍ କରିବା ଲାଗି ଏ ଧନ୍ଦା ଚାଲିଛି, ଆଉ କେତେ ଦିନ ପରେ ଭିତରକୁ ନେଇ ମଧ୍ୟ ବିକି ଦେଇପାରିବେ, ବିକି ଦେବେ କ'ଣ କରିବେ ତା'ର ମୋର ସନ୍ଦେହ ହେଲାଣି। ଗୋଟେ ପଟେ ରହିଛନ୍ତି ପ୍ରତାପ କେଶରୀ ଦେଓ, ସ୍ଥାନୀୟ ବିଧାୟକ ଅଛନ୍ତି, ଅନ୍ୟପଟେ କହିବା ଯଦି କହିବା ପୂର୍ବତନ ବିଧାୟକ କଂଗ୍ରେସର ଦେବେନ୍ଦ୍ରନାଥ ଶର୍ମା ଅଛନ୍ତି, ଅନ୍ୟପକ୍ଷରେ କହିବା BJPର ମଧ୍ୟ ତୁଙ୍ଗ ନେତାମାନେ ଅଛନ୍ତି। ତେବେ CPI CPMଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସାମିଲ ହେଉଛନ୍ତି ଏ ଖରସ୍ରୋତା ଯେଉଁ ରହିଛି ପ୍ରୋଜେକ୍ଟ କିଭଳି ଭାବେ ବନ୍ଦ ହେବ, କାରଣ ଏଠି ଯେତେବେଳେ କହିବା ଖୁଲାସା ହୋଇସାରିଛି ପ୍ରୋଜେକ୍ଟକୁ ନେଇ, ଯେତେବେଳେ ସମସ୍ତ ତଥ୍ୟ ଖୁଲାସା କରିଛନ୍ତି ପ୍ରତାପ ମହାନ୍ତି ସୂଚନା ଅଧିକାର କର୍ମୀ, ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର କ'ଣ ରହିବ ଆଗାମୀ ପଦକ୍ଷେପ ଏବଂ ଏ ଖରସ୍ରୋତା ବଞ୍ଚାଓ ସମିତିର ଯେଉଁ ସାଧାରଣ ଜନତା ଅଛନ୍ତି ଏବଂ ରାଜନେତାମାନଙ୍କର କ'ଣ ରହିବ ପ୍ରାଧାନ୍ୟ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।